ଗୋଟେ ବ୍ଲଗ୍ କୁ ସ୍ୱାଗତ। ମୁଁ ହେଲି ବଳରାମ। ଆପଣମାନେ ଯୋଉ ଚ୍ୟାନେଲ ଦେଖୁଛନ୍ତି ସେ ଚ୍ୟାନେଲର ନାଁ ହେଲା ଲଭ୍ ବଳରାମ। ଆପଣମାନଙ୍କୁ ଚ୍ୟାନେଲ ଏତେ ଭଲ ପାଇବା ଦଉଛି, ଆଉ ଆପଣମାନେ ବି ଚ୍ୟାନେଲକୁ ଏତେ ଭଲ ପାଇବା ଦଉଛି, ସେଥିପାଇଁ ମୁଁ ହୃଦୟର ସରକାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଭିଡ଼ିଓ ମୁଁ ଗୋଟେ ଭଲ ଟପିକ୍ ଉପରେ ଭିଡ଼ିଓ ଆଣିଛି। ବହୁତ ଦିନ ପରେ ଯେହେତୁ ମୋର ଚ୍ୟାନେଲରେ ଭିଡ଼ିଓ ଆସିବ, ନିହାତି ଗାଁର ରିଲେଟେଡ଼ ହେବା ଦରକାର। ଆଉ ମୁଁ ଗୋଟେ ଛୋଟ ଗାଁରେ ଅଛି, ଗାଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ତନାର ଗାଁ, ଆଉ ସେଠି ମୋତେ ଏମିତି କିଛି ଜିନିଷ ଦେଖିବା ପାଇଁ ମିଳିଲା। ଯେହେତୁ ଆମର ଏଇଟା ଏପ୍ରିଲ ମାସ ଚାଲିଲା, ମାନେ ଗଛ ପତ୍ର ସବୁ ମାନେ ନୀଳ ନୀଳ ହେଇଯାଇଛି, ମୋତେ ପୁରା ନ୍ୟାଚୁରାଲ ଫିଲିଙ୍ଗସ୍ ଆସିଗଲା। ସେଥିପାଇଁ ମୁଁ କିଛି ନିଆରା ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫି କରିବି, ଆପଣମାନଙ୍କୁ କେମିତି କ'ଣ କରିବି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ଆଉ ତା ସହିତ ଗାଁର ଫିଲିଙ୍ଗସ୍ କ'ଣ ସବୁ ରହିଛି ମୋର ଏଇଠି, ଆପଣମାନଙ୍କୁ ସେଗୁଡ଼ା ବି ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଭିଡ଼ିଓଟି ଯେତିକି ଭଲ ଲାଗିବ ନିହାତି ଭାବେ ଆପଣମାନେ କମେଣ୍ଟ କରିବେ, ଆଉ ଚ୍ୟାନେଲଟି ଯେତିକି ଭଲ ଲାଗୁଛି ଆଗକୁ ବି ବହୁତ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ଆଉ କିଛି ଶିଖିବା ପାଇଁ ବି ଭିଡ଼ିଓ ଆସିବ, ଟେକ୍ନିକାଲ ରିଲେଟେଡ଼୍ ବି ଭିଡ଼ିଓ ଆସିବ, ଆପଣମାନଙ୍କୁ ନିହାତି ଚ୍ୟାନେଲଟି ଦରକାରରେ ଆସିବ। ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ମୁଁ କିଛି କହିବିନି, ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏଆଇ ଫଙ୍କସନ୍ ଯେଉଁଟା ଅଟୋ ସେଟିଂ ଥାଏ, ତା'ର ଡିଫରେନ୍ସ କ'ଣ? ଆପଣମାନେ ଦେଖୁଥିବେ ଭିଡ଼ିଓ କଲାବେଳେ ଭିଡ଼ିଓ ଟିକିଏ ମାନେ ଧପଧପ ହେଉଥିବ, କ'ଣ ପାଇଁ କହିଲେ ମାନେ ସେ ଯେଉଁ ଆମ ଯେଉଁ ଆଟମସ୍ଫିୟର ଥାଏ, ଯେଉଁ ଲାଇଟିଂ ସିଚୁଏସନ୍ଟା ଥାଏ, ସେଇଟାକୁ ଠିକ୍ ଭାବେ ସେ ଆଡ଼ଜଷ୍ଟ କରିନଥାଏ। ମାନେ ଯେତେବେଳେ ଆମେ କ୍ୟାମେରାଟାକୁ ଏମିତି ବୁଲେଇଦେବା, ସେ ଧପକିନ୍ ହେବା କାରଣ କ'ଣ, ସେ ସେଇଟାକୁ ସେଟ୍ କରେ। ଆଉ ସେଇଟା ଆମର ହେଲା ବେସିକ୍ ଡିଫରେନ୍ସ, ଆଉ ସେଇଟା ଆମ ମାନୁଆଲ୍ କ୍ଷେତ୍ରରେ ଦେଖିବା ପାଇଁ ମିଳିବନି। ଆଜି ଆମେ ମାନୁଆଲି ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରିବା, ଆଉ ମୁଁ ଅଛି ଏମିତି ଏକ ଜାଗାରେ, ଚାଲନ୍ତୁ ଭିଡ଼ିଓଗ୍ରାଫି ଷ୍ଟାର୍ଟ କରିବା ଆଉ ତାପରେ ଫଟୋଗ୍ରାଫି କରିବା। ଆଉ ସେଟିଂ ସହିତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମୋ ଫୋନ୍ର ସ୍କ୍ରିନ୍ ରେକର୍ଡ଼ କରିକି ଦେଖାଇବି, ଆଉ ଏଇଟା ମୁଁ ବେସିକାଲି ଫୋନ୍ରେ କରୁଛି, ଆଉ ସାମସଙ୍ଗ। ହଁ ସାଙ୍ଗମାନେ, ମୁଁ ଏବେ ମୋର କ୍ୟାମେରା ଅପସନ୍ ଖୋଲିସାରିଛି, ତା ଦେହରେ ପ୍ରୋ ସେଟିଂକୁ ବି ପଳେଇ ଆସିସାରିଛି। ପ୍ରୋ ସେଟିଂରେ ମୋତେ ଦେଖିବା ପାଇଁ ମିଳିଲା ଚାରିଟା ସେଟିଂ, ଯାହାକି ମୁଁ ଆପଣମାନଙ୍କୁ ଏହି ଚାରିଟା ସେଟିଂର ସେଟିଂ କରି ଭଲ କ୍ଲାରିଟିରେ ଫଟୋ ଉଠାଇବା, ଆଉ ତା ସହିତ ବି ଭିଡ଼ିଓ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ସବୁଦିନ ସେଟିଂକୁ ଜିରୋ କରିଦେଉଛି, ଜିରୋ କରିସାରିଲା ପରେ ମୋତେ ରେଜଲ୍ଟ ଏମିତି ମିଳିଲା। କ'ଣ ପାଇଁ ମିଳିଲା? କାରଣ ଏଇଟା ସକାଳର ସମୟ, ସକାଳ ସମୟ ଯେହେତୁ ଲାଇଟିଂ ସିଚୁଏସନ୍ ପୁରା ବେଟର, ତାକୁ ମୁଁ କମେଇ ଦେଲା ପରେ ମୋତେ ଟିକିଏ ଅନ୍ଧାର ଦେଖିବା ପାଇଁ ମିଳିଲା, ଯାହାଫଳରେ କି ମୋତେ ଟିକିଏ ମାନେ ଏତେ ଲାଇଟ୍ ବି ଦେଖିବା ପାଇଁ ମିଳିଲା। ମୋତେ ଯେତିକି ଲାଇଟ୍ ଦରକାର ମୁଁ ସେତିକି ଆଡ଼ଜଷ୍ଟମେଣ୍ଟ କରିକି ଫଟୋ ନେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କୁ କ'ଣ ସବୁ ସେଟିଂ ଦେଖିବା ପାଇଁ ମିଳିବ। ହ୍ୱାଇଟ୍ ବାଲାନ୍ସ, ଫୋକସ୍, ସ୍ପିଡ଼, ଆଇଓଏସ୍ ଅଲଗା ଅଲଗା ଫୋନ୍ରେ ଅଲଗା ଅଲଗା ନାଁ ଥିବ, କିନ୍ତୁ କାମ ଏକା। ଚାଲନ୍ତୁ ମୁଁ ଏବେ କରିକି ଦେଖୁଛି, ଯେଉଁ ଫୋକସ୍ ଅଛି ସେଇଟା FAMF ଥିବ, ଆଉ ସ୍ପିଡ଼ ଯେଉଁଟା ଅଛି ସେଇଟା SA ଥିବ, ଆଉ ଆଇଓଏସ୍ ମାନେ ଆଇଓଏସ୍ ଥିବ। ଚାଲନ୍ତୁ ଏବେ ଆମେ ସେଟିଂ କରି ଗୋଟେ ଫଟୋ ନେବା। ମୋର ଏଠି ସବୁ ଯାକ ଜିରୋ କରିସାରିଲା ପରେ ମୋର ପ୍ରପର୍ କଲର୍ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ହେଲେ ମୋର ଏସ୍ ମାନେ ସ୍ପିଡ଼୍ର କାମ ଆସିବ, ଆଉ ଫୋକସ୍ କରିବା ପାଇଁ ହେଲେ ମୋତେ FAMର କାମ ଆସିବ, ମାନେ FAMର। ଚାଲନ୍ତୁ ଏବେ କରିବା। ମାନୁଆଲି ମୁଁ ଫୋକସ୍ ମୋଡ଼୍କୁ ଇନେବଲ୍ କଲି, ତାକୁ କମେଇଲି। କମେଇବା ଦ୍ୱାରା ମୋତେ ଯେଉଁ ପାଖରେ ମୁଁ ଯେଉଁ ଜିନିଷଟାକୁ ମୁଁ ଫୋକସ୍ କରିବା ପାଇଁ ଚାହୁଁଛି ସେଇଟା ମୋର ପାଖରେ ଅଛି, ଯେହେତୁ ମୋତେ ଯେତେ କମ୍ କରିବାର ଅଛି, କମ୍ ଆଡ଼ଜଷ୍ଟମେଣ୍ଟରେ ସେଇଟାକୁ କ୍ଲିକ୍ କରିବାର ଅଛି। କମେଇବା ହେତୁ ଯେହେତୁ ମୋ ଅବଜେକ୍ଟଟା ମୋ ପାଖରେ ଥିଲା, ସେଥିପାଇଁ ମୋତେ କ୍ଲିୟର୍ ଭାବେ ଦେଖାଗଲା। ଦେଖିପାରୁଥିବେ ମୁଁ ଏବେ ବଢ଼ଉଛି, ପ୍ଲସ୍ ବି କମଉଛି, କାରଣ ମୋତେ ପ୍ରପର୍ ଆଡ଼ଜଷ୍ଟମେଣ୍ଟ ଦରକାର ଫୋକସ୍ର। ହେଇସାରିଲା ପରେ ମୋତେ ତା'ପରେ ଲାଇଟିଂ ସିଚୁଏସନ୍କୁ ଟିକିଏ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଯାହାକି ମୋତେ ସ୍ପିଡ଼୍ରେ ମିଳିଯିବ। ଦେଖନ୍ତୁ ପ୍ରପର୍ ଲାଇଟ୍ ସିଚୁଏସନ୍ ମୋତେ ଯାହା ବି ଦରକାର ଅଛି ମୋ ସେଇଟା ମିଳିଗଲା, ଫଟୋ କ୍ଲିକ୍ ହେଇଗଲା। ଆପଣମାନେ ଦେଖନ୍ତୁ ରେଜଲ୍ଟ କେମିତି ଲାଗୁଛି, ଆପଣମାନେ କହିବେ। ଏମିତି ମୁଁ ସେଟିଂ କରି କିଛି ଫଟୋ ନେଇଛି। ଆପଣମାନଙ୍କୁ ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ ମୁଁ ନେକ୍ସଟ୍ ଗୋଟେ ଭଲ ଭିଡ଼ିଓ ବନେଇବି, ଯାହାକି ଓଭରଅଲ୍ କେବଳ ସେଟିଂ ଉପରେ ଆପଣମାନେ କମେଣ୍ଟ କଲେ ମୁଁ ନିହାତି ବନେଇବି। ଆଉ ଏମିତି ସେଟିଂ କରି ମୁଁ କିଛି ଫଟୋ ନେଇଛି, ଚାଲନ୍ତୁ ଫଟୋ ଗୁଡ଼ା ଆଉ ଭିଡ଼ିଓ ଗୁଡ଼ା ଦେଖିବା। ଯେହେତୁ ଏଇଟା ଏପ୍ରିଲ ମାସ, ଆପଣମାନଙ୍କୁ ଗାଁରେ ଗାଁ ମାନଙ୍କରେ ଯେତିକି ଆମ୍ବ ଗଛ ଥାଏ, ଆମ୍ବ ଦେଖିବା ପାଇଁ ମିଳିବ, ଦେଖିଲେ ଦୂରରୁ ମାନେ ଯେମିତି ଗୋଟେ ଲୋଭ ବଢ଼ିଯିବ ଖାଇବା ପାଇଁ, ସେମିତି ଫିଲିଙ୍ଗସ୍ ଏଇ ଆମର। ଆଉ ଫଟୋ ଉଠା ବହୁତ ଗୁଡ଼ା ହେଇସାରିଲାଣି, ଦିନ ସରିଗଲା, ଏବେ ସୂର୍ଯ୍ୟ ଅସ୍ତର ଟାଇମ୍। ସ୍ପେଶାଲି ଏବେ କିଛି ଆମେ ଫଟୋ ନେବା, ଯାହାକି ସୂର୍ଯ୍ୟଙ୍କର ନେବା, ଆଉ ତା ସହିତ ଫୁଲର ବି ନେବା। ମୁଁ ଏଠି ସ୍ପେଶାଲି କିଛି ଭିଡ଼ିଓ କରିବି ସୂର୍ଯ୍ୟମୁଖୀ ଫୁଲର ଆଉ ସୂର୍ଯ୍ୟ ସହିତ, ଚାଲନ୍ତୁ ଦେଖିବା। ଆଉ ଏଇଟା ଆଙ୍ଗେଲ୍ ନେଇକି ଭଲ ଭଲ ପୋଜ୍ ନେଇକି ଭିଡ଼ିଓ ଗୁଡ଼ା କରିବି ସବଜେକ୍ଟର, ଚାଲନ୍ତୁ ଦେଖିବା।
ଆଉ ଭିଡ଼ିଓ କେମିତି ହେଉଛି ବି ଆପଣମାନେ ଦେଖିବେ। ଲାଷ୍ଟକୁ ଯାହା ବି ମୋର ସବୁ ଫଟୋ ଉଠେଇଛି କିଛି କିଛି ଫଟୋ ପକେଇବି। ଆଉ ଯେତିକି ଭିଡ଼ିଓଟି ଲମ୍ବା ହେଇଯାଉଛି ତାହେଲେ ମୁଁ ଗୋଟେ କାମ କରୁଛି, ଆଉ ବାକି ଫଟୋ ଯାହା ସବୁ ରହିଲା ମୋ ଇନଷ୍ଟାଗ୍ରାମ ପେଜ୍ରେ ପକେଇବି। ମୋ ଇନଷ୍ଟାଗ୍ରାମ ପେଜ୍ ଅଛି, ଆଉ ଦରକାର ପଡ଼ିଲେ ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି। ଯେଉଁଟାକୁ ମୁଁ ଫୋକସ୍ ଲାଇନ୍ ଉପରେ ଫୋକସ୍ କରିଛି। ଫଟୋ ଉଠା ସରିଗଲା କିନ୍ତୁ ବାଟରେ ଫେରିଲା ବେଳେ ଆମମାନଙ୍କୁ ମିଳିଗଲେ ହନୁମାନ, ମାନେ ଛୋଟ ହନୁମାନ ବେଶ। କାରଣ ଏଇଟା ଏପ୍ରିଲ ମାସ, ଏପ୍ରିଲ ମାସରେ ବହୁତ ମାନସିକ ଲୋକମାନଙ୍କର ଥାଏ, ମାନସିକ ପୂଜା ଥାଏ, ଆଉ ଏଇଟା ଆମର ହନୁମାନ ମହୋତ୍ସବ ବି ହେଇଥାଏ ଏଇ ମାସରେ। ଆଉ ଏଇଟା ବହୁତ ମଜାଦାର ଲାଗିଲା ଦେଖିକି ଗାଁରେ। ତାପରେ ଯେଉଁ ଆମ୍ବ କଥା କହୁଥିଲି ଆପଣମାନଙ୍କୁ, ଆମ୍ବ ପାରିବା ସମୟ ଆସିଯାଇଛି, ଆଉ ଏ ଛୋଟ ପିଲାମାନେ ଯେଉଁ ବାଳୁଙ୍ଗା ପିଲା ଥିଲେ ଆମ ସହିତ, ସେ ତ ପୁରା ଉତ୍ସାହିତ ହେଇଗଲେ ଶୁଣିକିନି। ଆଉ କିଛି ସମୟ ଆମ୍ବ ପରାପରି ଚାଲିଲା, ତାଙ୍କ ସହିତ ବି ମସ୍ତି ଚାଲିଲା, ଆପଣମାନେ ଦେଖନ୍ତୁ। ଆରେ ଆମେ ତୁ ଆମ ହେଇ ବୋଲ ଲା ଏ ଆରୁ ଗା ପଡିବ ତୁମ ଡୋପ ପଳା।